मुह कर बसातु दक्षिण मुख कर बसले छात टे पड़ा छात पड़ सारा जय जगन्नाथ नुआ एक ब्लॉग रे स्वागत समय पखापाखि दीटा हम तो घर खिया पिया सारी बर्तमान कुदानगरी अभिमुखे बाहर तो आगे देखिए जहाँ किसी दृश्य आस देखे भिडियो टी कंटिन्यू कर तो देखिपे एपटे धान कटा सर प्राय तो कोलथ चाष प्राय होपटे देखिपे कोलथ सब बड़े लगी तो भिडियो टी कंटिन्यू कर आगे जावा चलत केन्द्रापुर रास्त देखिपे महाल जगन्नाथ मंदिर हरिहर क्षेत्र नाम परिचित आउ एक भिडियो आपन को संपूर्ण भाव में मंदिर भितर दृश्य देखा जगन्नाथ मंदिर पक्ष द्वार देखिपे हनुमान प्रभु पूजा पाँच तो कुदानगरी गोटे पिकनिक स्पॉट देखिपे पछपटे टोटल काजू बण झाऊबण जी मंदिर सब अच्छी कुदानगर में मंदिर देखिपे तो मंदिर प्रांगण में मुनि परखित महाराज ठारे पूजा पाँच शिव पार्वती तो राम मंदिर पछपटे हनुमान तो मंदिर प्रांगण भितर देखिपे महाप्रभु जगन्नाथ मंदिर एपटे अच्छी देखिपे राधाकृष्ण मंदिर एपटे शिव पार्वती ये हूँ परिकित महाराज पीठ परिकित ब्रह्म अभिशाप मुक्त करने सुखमुनि ब्रह्म ज्ञान शुणे वर्षे पवित्र ये माघ सप्तमी दिन ये बटवृक्ष गंगा आविर्भूत हमें से पानी से प्रभु स्नान करती स्नान कर सारापर भोग लग हुए लक्षाधिक लोक आसती चंद्रभागा दर्शन करती से दिन टा ये जगह पवित्र दिन तेणु लक्षाधिक भक्त आसती जहाँ अभिमन पुओ परीक्षित पांडव हंसर नाथ अर्जुन पुओ बहुत साधु सन्त मान आसती आसुले आकुड़ी बाबा भी जन बाबा लोक से साधु रूप ग्रहण करग कर सारे ये पीठ को बारंबार से आसती जाती शेष समय जाए रघुनाथपुर जगह देह त्याग कले बहुत साधु सन्त मान आस बलराम बाबा से भी ये पीठ साधना पीठ ये पीठ से साधना करठिकार फेब्रुआरी माघ मेला हुए लक्ष भक्त आसती जनगहली हुए जतरा अपेर पड़े आहुत दुकान दुकान बजार भलमंद सब सात दिन धरी चले आभु नामयज्ञ भी हुए बहुत कीर्तन मंडली भक्त मैंने आसिक मैंने पहुंचती प्रभु सका छाड़े छा भितर पूजा अर्चना कम सरी जाए बाल्य भोग हुए आम खजा लड़ू पेड़ा ये सब भोग हुए डालमा बारटा बेलू नीति जो हुए अन्न हुए डालमा हुए खटा टिके हुए प्रभु पाखे ये सब भोग खीरी हुए भोग लगी हुए पुण्य पर्वाणी संक्रांति अमावास्या पूर्णिमा एम से सब लगी रही है परंपरा आउ बहुत भक्त मैंने आसान मनस्कामना पूर्ण हुए भोज भात करती जाती ठाकुर पाखे भोग लगाती संध्या छा साढ़े छा समय नहीं संध्या आरती हुए एमती आभु पाखे आरती भोग हुए से समय अन्न खेचड़ी हुए सात लहरी मठकु बजरंग बाली को आगे सामने ढा होती से बजरंग बाली हूँ सात लहरी मठकु स्वप्न हाथ साधु को कहला मत आरिद पीठ से पहुंचाओ मुझे बस आणी पहुंचे सुर बाबू जो थे दायित्व देने से रखा पर पूर्व मुखा कर स्थापन कर बसइले ठाकुर स्वप्न हाथ कले पूर्व मुखा दक्षिण मुख हनुमान मत दक्षिण को मुह कर बसातु दक्षिण मुख कर बसइले छात टे पड़ा छात पड़ सारापर आर प्रभु करुणा कहे कह छात मत रखी मत गोटे देउल पुणी कर पुणी शुक्रात कले पुणी से शुक्रात करा फल पुणी देउल टे करा देउल टे करा ठाकुर फल भोग हुए दैनदीन फल भोग ये भले
ଆଉ ଭକ୍ତମାନେ ଆସନ୍ତି, ମାନେ ଆସନ୍ତି ଯାଆନ୍ତି, ଏମିତି କରନ୍ତି। ମୁଁ ଉଠିବାର ପୂଜକ ପୂଜା କରୁଛି, ଏମିତି ରହିଛି ଆଉ। ବହୁତ ପୁରୁଣା କାଳର ମନ୍ଦିର ଏଇଟା ହେଉଛି ନୈମିଷାରଣ୍ୟ, ଯେଉଁଠି ଶୁକ ପରିଚିତ ଆଶ୍ରମ। ଏଇଟା ଶୁକମୁନି ପରିଚିତ ରାଜାଙ୍କୁ ଯେଉଁ ମାନେ ସର୍ପ କାମରା ଯେଉଁ ମାନେ ଭାଗବତ ମାନେ ଶୁଣେଇଥିଲେ, ସିଏ ହେଉଛି ଏହି ତୀର୍ଥସ୍ଥାନ। ଏ ବହୁତ ପୁରାତନ କାଳରୁ ମାନେ ଆମ କୋଉ ମାନେ ଦଶ ପୁରୁଷ କି ପଚାଶ ପୁରୁଷର କାମ ହେଉଥିଲେ। ଆଗେ ଏଠି ବଣ ପୁରା ଜଙ୍ଗଲ ଥିଲା, ବାଘମାନେ ଏଠି ବାସ କରୁଥିଲେ, ଭକ୍ତମାନଙ୍କୁ ସେମାନେ ସାଙ୍ଗରେ ଯାଉଥିଲେ ଆସୁଥିଲେ। ଏଇଭଳି ଭାବରେ ଏଠି ବହୁତ ମୁନି ଋଷିମାନେ ଥିଲେ। ଏଠି ସବୁଦିନ ଭାଗବତ ଚର୍ଚ୍ଚା ହୁଏ, ଏହା ଚନ୍ଦ୍ରଭାଗା ଦର୍ଶନ ହୁଏ, ଦ୍ୱିତୀୟ ଚନ୍ଦ୍ରଭାଗା ଏଇଟା ହେଉଛି ମାନେ ଓଡ଼ିଶାର। ଏଠି ସୂର୍ଯ୍ୟ ଦର୍ଶନ ହୁଏ ମାଘ ସପ୍ତମୀ ଦିନ, ଆଉ ବହୁତ ହଜାର ହଜାର ଲୋକ ଏଠି ଆସିକିରି ଚିତ୍ରତୋଳା ନଦୀ, ଯିଏକି ମାନେ ଗଙ୍ଗା ନଦୀ ଠାରୁ ଶହେ ବର୍ଷ ବଡ଼ ପୂର୍ଣ୍ଣତୋଳା ଚିତ୍ରତୋଳା ନଦୀ, ସିଏ ଏଠି ଲୋକମାନେ ସ୍ନାନ କରିକିରି ଚନ୍ଦ୍ରଭାଗା ଦର୍ଶନ କରିକିରି ଯାଆନ୍ତି, ବହୁତ ପୁଣ୍ୟ ଅର୍ଜନ କରି ଏମାନେ ଯାଆନ୍ତି। ଯେଉଁମାନେ ପିତୃପୁରୁଷ ମାନେ ଅସ୍ଥି ବିସର୍ଜନ କରନ୍ତି, ଏଠି ମଧ୍ୟ ଅସ୍ଥି ବିସର୍ଜନ କରାଯାଏ। ଆଉ ବହୁତ ପୁରା କାଳର ଜିନିଷ ଏଠି, ବହୁତ ପୁଣ୍ୟ। ଏ ବାଲିର ରେଣୁ ମଧ୍ୟ ଗୋଟେ ଶାଳଗ୍ରାମ, ଏଠି ବହୁତ ଲୋକମାନେ ଆସିକିରି ଏଠି ବସବାସ ମାନେ ମୁନି ଋଷିମାନେ ଏଠି ଆସିକି ରୁହନ୍ତି ଯାଆନ୍ତି। ଆଉ ଇଏ ହେଉଛି ଏହା ତାତ୍ପର୍ଯ୍ୟ। ଏଠି ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ସେବାୟତ ମାନେ ଅଛନ୍ତି, ଏମାନେ ସେମାନେ ପୂଜା ପୂଜା କରନ୍ତି। ଏଇ ବିକୁଳ ଭାଇ ଯିଏ ଆମର ସେ ପୂଜା ଏଠି କରୁଛନ୍ତି, ଆଉ ତଳେ ମାନେ ସେଠି ଶୁକମୁନିଙ୍କ ପାଖରେ ଆଉ ଜଣଙ୍କର ମାନେ ପୂଜକ ସେମାନେ ଅଛନ୍ତି, ସେଠି ପୂଜାପୂଜି କରନ୍ତି। ଏଇ ଭାବରେ ଭାବରେ ଏଠି ଚାଲିଛି। ଏଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆଉ ମାନେ ରାଧା କୃଷ୍ଣ ମନ୍ଦିର, ରାଧା ପରିଚିତଙ୍କ ମନ୍ଦିର, ଆଉ ରାମଙ୍କ ମନ୍ଦିର, ଏଇସବୁ ବିଭିନ୍ନ ପ୍ରକାର ମନ୍ଦିର, ଶିବ ମନ୍ଦିର ଅଛନ୍ତି, ଅନନ୍ତ ଶିଶୁ ଅନନ୍ତ ଯୋଉଠି ବଳିଆ ବାବାଙ୍କର ଏଠି ମାନେ ସ୍ଥାପନ କରାଯାଇଛି। ତଳେ ଶୁକମୁନି ଅଛନ୍ତି, ସେଠି ରାଧାକୃଷ୍ଣ ଅଛନ୍ତି, ଏଠି ବୃନ୍ଦାବତୀ ମା ବି ଅଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀ ଏଠି ବିଦ୍ୟମାନ ଅଛନ୍ତି। ଆଉ ଏଠି ଏଠି କାଜୁବନ ଗୋଟେ ଅଛି, ଏଠି ଆମର ତୀର୍ଥସ୍ଥଳୀ ଗୋଟେ ଏଠି ହେଇଛି। ଏଠି ମାନେ ସରକାରଙ୍କ ତରଫରୁ ମାନେ କୋଟି କୋଟି ଟଙ୍କାର ଗୋଟେ ଘର ତିଆରି ହୋଇଯାଇଛି, ମାନେ ଲୋକମାନେ ଆସନ୍ତି। ଏଠି ବିଶ୍ରାମଗାର ଅଛି, ଯେଉଁମାନେ ତୀର୍ଥଯାତ୍ରୀମାନେ ଆସିବେ ଏଠି ବିଶ୍ରାମ କରିବେ ସବୁ। ଏପଟେ ରାମ ମନ୍ଦିର ଦେଖିପାରୁଥିବେ, ଏପଟେ ପ୍ରଭୁ ରାମ ପୂଜା ପାଉଛନ୍ତି, ରାମ ମନ୍ଦିର ଦେଖିପାରୁଥିବେ, ପ୍ରଭୁ ରାମଙ୍କ ସହିତ ମାତା ସୀତା ପୂଜା ପାଉଛନ୍ତି ଏଠାରେ। ଏଠି ଜଣେ ସରସ୍ୱତୀ ମା ବୋଲି ଜଣେ ମାତାଜୀ ଥିଲେ, ତାଙ୍କୁ ସ୍ୱପ୍ନାଗତ ହେଲା ଯେ ଏଠି ମୋର ରାମଚନ୍ଦ୍ର ସ୍ୱପ୍ନାଗତ କଲେ ଯେ ମୋର ଏଠି ଗୋଟେ ମନ୍ଦିର ସ୍ଥାପନ କର। ତେଣୁ ସିଏ ତାଙ୍କର ସିଏ ପେନ୍ସନ୍ ପାଉ, ତାଙ୍କ ସ୍ୱାମୀ ମରିଗଲା ପରେ ସେ ପେନ୍ସନ୍ ପାଉଥିଲେ, ସିଏ ନିଜ ଖର୍ଚ୍ଚରୁ ଏଠି ଗୋଟେ ରାମ ମନ୍ଦିର ତିଆରି, ଏ ମନ୍ଦିରଟି ସେ ନିଜେ ତିଆରି କଲେ। ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଦେହ ସୁସ୍ଥ ହୋଇଥାଉ, ଆମେ ଏହା କାମନା ଠାକୁର ପାଖରେ କାମନା କରୁଛୁ, ଆଉ ରାମଚନ୍ଦ୍ର ତାଙ୍କୁ ଏଠି ଦୟା କରନ୍ତୁ। ତେଣୁ ସିଏ ଏତିକି ନିଜ ଖର୍ଚ୍ଚ ଏତିକି କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦିଆଯାଉ। ତ ଏପଟେ ଦେଖିପାରୁଥିବେ ଆକୁଳି ବାବାଙ୍କ ମଠ, ଏପଟେ ବାବା ଆକୁଳି ବାବା ପୂଜା ପାଆନ୍ତି, ତ ସେପଟେ ତାଙ୍କ ସମାଧି ଅଛି ଦେଖିପାରୁଥିବେ, ସେପଟେ ଯଜ୍ଞ ଘର ଅଛି, ତ ଗଛମୂଳେ ପ୍ରଭୁ ପୂଜା ପାଉଛନ୍ତି ଦେଖିପାରୁଥିବେ ଏପଟେ। ମା ସାରଳା ବି ପୂଜା ପାଉଛନ୍ତି ଏଠାରେ। ତ ଏପଟେ ଦେଖିପାରୁଥିବେ ଆକୁଳି ବାବାଙ୍କ ସମାଧି, ତ ଏଠାରେ ପୂଜା ପାଉଛନ୍ତି ଆକୁଳି ବାବା। ତ ଜୟ ମହାବୀର ହନୁମାନ ପୂଜା ପାଉଛନ୍ତି ଏଠାରେ। ତ ମହାବୀର ହନୁମାନଙ୍କ ପାଖରେ ଭୋଗ ଲାଗିବ ଦେଖିପାରୁଥିବେ, ନନା ଭୋଗ ନେଇ ଯାଉଛନ୍ତି ପ୍ରସାଦ, ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିବ। ବହୁତ ଗୁଡ଼ିଏ ଗାଈ ଏଠାରେ ଅଛନ୍ତି, ଗାଈ ପାଳନ କରାଯାଏ, ଅନେକ ଗୁଡ଼ିଏ ଗାଈ ରଖାହେଇଛି। ସେପଟେ ଦେଖିପାରୁଥିବେ କାଜୁବଣ, ସେପଟେ ପିକନିକ୍ ସ୍ପଟ। ତ କେନ୍ଦ୍ରାପଡ଼ା ଜିଲ୍ଲାର କୁଦାନଗରୀ ପୀଠରେ ଭଉଁରୀ ମୁହଁରେ ଥିବା ଆକୁଳି ବାବାଙ୍କର ଆମେ କିଛି ଆଜି ପଚାରି ବୁଝିବା ଆକୁଳି ବାବାଙ୍କ ବିଷୟରେ। ଦେଖିପାରୁଥିବେ ଏପଟେ ଆକୁଳି ବାବାଙ୍କ ଫଟୋ, କ'ଣ କହିବେ ମନ୍ଦିର ବିଷୟରେ, ବାବାଙ୍କ ବିଷୟରେ? ବାବା ତ ପରମ ବ୍ରହ୍ମ, ଆଉ ତାଙ୍କୁ ଶିବ ଠାକୁର ବୋଲି କୁହନ୍ତି। ସେ ଏଠି ଏ ଜାଗାରେ ଏରିଆ ସାରା ଏଠି କୁଦାନଗରୀ ସେ ଲଙ୍ଗଳା ହେଇକରି ବୁଲୁଥିଲେ।
ତାଙ୍କର ମହିମ ଲୋକଙ୍କୁ ଯାହା କହିଦେବେ ଆଜି କହିବେ ତୁ ଭଲ ହେଇଯା ସେ ସାଙ୍ଗେ ସାଙ୍ଗେ ସେ ଲୋକ ବି ଭଲ ହେଇଯିବେ ତାଙ୍କର ବାକ୍ୟ ସିଦ୍ଧ ଆଉ ଏଠି ମଠ ତ ପ୍ରଥମ 2003ରେ ଆରମ୍ଭ ହେଲା ତିନିରେ ଗୋଟେ କୁଡ଼ିଆ ଘର ଥିଲା କୁଡ଼ିଆ ଘର ହେଲା ପରେ ବାବାଙ୍କର ମହିମା ହେବାରୁ ଏଇଟା କୋଠା ଘରଟା ଦୁଃଖୀ କରେ ଲୋକ ବହୁତ ଆରୋଗ୍ୟ ହୁଅନ୍ତି ଆଉ ମୋତେ ଏଠି ବାବା ସେଇ 2003 ଯେତେବେଳେ ମଠ ଆରମ୍ଭ କଲେ ମୋତେ ଡକେଇଲେ ମୁଁ ପୂର୍ବରୁ ତାଙ୍କ ପାଖକୁ ତାଙ୍କର ଆଶ୍ରିତରେ ଥିଲି ମୋ ଦେହ ଖରାପ ଥିଲା ମୋ ମୁଣ୍ଡରେ କ୍ୟାନ୍ସରକୁ ପାଇଥିଲା ମୁଁ ବାବାଙ୍କ ବାବା ମୋ ମୁଣ୍ଡ ଉପରେ ପାଦ ଥିବାରୁ ମୁଁ ଭଲ ହେଇଗଲି ତାପରେ ବାବା ଯେତେବେଳେ ମଠ ଆରମ୍ଭ କଲେ ପୀଠ ଆରମ୍ଭ କଲେ ମୋତେ ଡାକିଲେ ଆଉ ତାପରେ ମୁଁ ସେ ଏଠି ଆସି ରହିଲି ଆଉ ରହିଲା ପରେ ମୋର ବି ଛୁଆପିଲା ଅଛନ୍ତି ଛୁଆପିଲା ବି ତାଙ୍କ ଭୋଗ ଫଳମୂଳ ତାଙ୍କର 12 13 କରାଯାଏ ବଡ଼ ଓଷା ମାର୍ଗଶୀର ମାସରେ ଗୁରୁବାର ଓଷା ଆଉ ପୌଷ ମାସରେ ତାଙ୍କର ପଣ୍ଡୁ ଓଷା ଆଉ ମାଘ ମାସରେ ତାଙ୍କର ଏଇଟା ଅଷ୍ଟମପ୍ରହରୀ ହୁଏ ଆଉ ମାଘ ଷଷ୍ଠୀ ଦିନ ହଜାର ମାସରେ ଦୋଳଯାତ୍ରା ନଉଡ଼ି ଖେଳ ହୁଏ ଚୈତ୍ର ମାସରେ ରାମନବମୀ ଓଷା କରାଯାଏ ଏଠି ଅଛନ୍ତି ହନୁମାନ ଅଛନ୍ତି ଆଉ ରାମ ଲକ୍ଷ୍ମଣ ସୀତା ସମସ୍ତଙ୍କ ହନୁମାନ ମନ୍ଦିରଟା ବି ହେଇଛି ଆଉ ହନୁମାନ ଯଜ୍ଞ ବି କରାହେଇଛି ଏ ବର୍ଷ ବି ଯଜ୍ଞ କରାହବ ଆଉ ମାଘ ଗଲା ଫଗୁଣ ଗଲା ଚୈତ୍ର ଗଲା ବୈଶାଖୀ ମାସରେ ଶାଳାଙ୍କ ମେଳା କରାଯାଏ ତ ମାଘ ସପ୍ତମୀରେ ଏଠାରେ ଭିଡ଼ ହୁଏ ନା ମାଘ ମାସ ହଜାର ହଜାର ଲୋକ ହୁଅନ୍ତି ଆମ ମଠ ତରଫରୁ ଏଠି ଅନ୍ନପ୍ରସାଦ ଦିଆଯାଏ ମାଗଣାରେ ସବୁ ଲୋକ ପ୍ରସାଦ କରନ୍ତି ବା ଯେତେବେଳେ ଥିଲେ ତାଙ୍କ ଯିବା ପୂର୍ବରୁ 8 ଥିଲା ଆମର ଗୁରୁ ଆସିଥିଲେ ଗୁରୁଙ୍କ ଦେହରେ ବାବା ପରମ୍ପରା ନିଜେ ପଶି ଯାଇଥିଲେ କହିଲେ ଯେ ମୋର ସମାଧିତ ହବ ଆଉ ମୁଁ ଦେହାନ୍ତ ହେବି ଆଉ ତମେ ଜାଣିବ ଆଉ କାହାକୁ କିଛି କହିବନି ମୁଁ ଯାହା କହୁଛି ସେୟା କରିବ ଆଉ ମୁଁ କହିଲି କ'ଣ କହୁନାହାନ୍ତି ନା ମୁଁ ଦେହାନ୍ତ ହବ ପୂର୍ବରୁ ଦେହାନ୍ତ ହେବି ତାପରେ ତମେ କ'ଣ କରିବ ଏଠୁ ନେମାଳରୁ ଡାକିବ ମହନ୍ତକୁ ମୋ ମନ୍ଦିର ମୋତେ ପ୍ରତିଷ୍ଠା କରିବ ଭଲ ବ୍ରାହ୍ମଣ ଡାକିକିରି ଆଉ ମୋର କର୍ମକାଣ୍ଡ ସବୁ କରିବ ଆଉ ଏସବୁ କରିବ ଯେ ମୁଁ ମୁକ୍ତି ପାଇବି ତାପରେ ଗୋଟେ 12 ପିଲା ଦେହରେ 3 ପରେ ଆସିଲି ଆମେ କହିଲୁ କେମିତି କ'ଣ ମଠ ଚଳେଇବୁ ବାବା ତ ପଳେଇଲେ ବାବା ମୁଁ ଛାଡ଼ିକିରି ଗଲେ ମଠ କେମିତି ଚଳିବ ତେଣୁ ସେ ପିଲା ଦେହରେ ଆସି ଯାହା କହିଲେ ଆମେ ସେଠି ତାଙ୍କର ସମାଧି କହିଥିଲେ ଏଠି ଗୋଟେ ସମାଧି ପୀଠ କରିବ ଆଉ ମୋତେ ତ କିଛି ନ ପାଇ ମୋ ଗାମୁଛା ମୋ ଅଖା ଆଉ ମୋର ଫୁଲମାଳ କିଛି ଆଣି ସେ ପୀଠଟା ତିଆରି କରିବ ଆଉ ଆମେ ସେଇ ଅନୁଯାୟୀ ଆଇନ ସେଇ ଜିନିଷ ଆଣି ତାଙ୍କର କର୍ମକାଣ୍ଡ କଲୁ ଏକୋଇଶିଆ କଲୁ ସେଠି ଯେତିକି ଲୋକ ନ ହେଇଥିଲେ ଏଠି ତାର 250 ଲୋକ ଅଧିକା ବି ହେଇଛନ୍ତି 10,000 ଭଳିଆ ଲୋକ ହେଇଥିଲେ ଆଉ ଏଠୁ ନେମାଳରୁ ମହନ୍ତ ବି ଆସିଲେ ସେ ପ୍ରତିଷ୍ଠା କଲେ ଆଉ ଲୋକ ନାମ କୀର୍ତ୍ତନ ଚତୁର୍ଥ ପ୍ରହରୀ ସବୁ ଚାଲିଲା ବୋଲ ଯେମିତି ହବା କଥା ବାମାଙ୍କ କାର୍ଯ୍ୟ ସେମିତି ହେଇଚାଲିଲା ଏବେ ବି ମଠରେ ତାଙ୍କର ମହିମା ଅଛି ଲୋକ ଆସୁଛନ୍ତି ଆମକୁ ରଖିଦେଇ ଯାଇଛନ୍ତି ସେ ଯେତେବେଳେ ବି ଯାହା କହୁଛନ୍ତି ଶୂନ୍ୟରେ ଯାହା କହୁଛନ୍ତି ସେଇ ବାଣୀରେ ମୁଁ ପରିଚାଳିତ ହୋଇ ଲୋକଙ୍କୁ ଧନ୍ଦା ପାଟକୁ ଦେଉଛି ତାହା ବି କହୁଛି ଲୋକ ବି ଆରୋଗ୍ୟ ହେଉଛନ୍ତି ଲୋକ ବହୁତ ଲୋକ ଏଠି ଆରୋଗ୍ୟ ହେଉଛନ୍ତି ଏସବୁ ଚାଲିଛି ଠାକୁରଙ୍କର ମନ୍ଦିରଟା ତ ହେଇଛି ଏବେ ତାଙ୍କର ମନ୍ଦିର ହବାକୁ ଠାକୁର ରଖିଛନ୍ତି ଦାରୁ ରଖିଛନ୍ତି ଦାରୁଟା ରଖିଛନ୍ତି ସେ ଆମକୁ ଯେତେ ଜବାବ କିଛି ନ ଦେଇଛନ୍ତି କିଛି ନ କହିଛନ୍ତି ଆମେ ସେ ଦାରୁ ପୂଜା ଚାଲିଛି ଆମେ ସେ ଦାରୁ ବି ବସେଇ ପାରୁନୁ ସେ ଯେତେବେଳେ ମହିମା ତାଙ୍କର ପ୍ରକାଶ କରିବେ ସେତେବେଳେ ଦାରୁ ବସିବ ସେ ଗଢା ହବ ତାଙ୍କର ଯାହା ଯାହା କହିବେ ସେ ହବ ମାନେ ପୂଜା ଚାଲିଛି ଏବେ ଆଉ ମୁଁ ଏଇ ପୂଜାରେ ମୁଁ ଏଠି ଅଛି ଆଉ ମନ୍ଦିରର ସବୁକିଛି ଆପଣ ବୁଝୁଛନ୍ତି ବୁଝାବୁଝି ସବୁ ଦାୟିତ୍ୱ ମୋର ଆଉ ଗାଈ ଗୋଶାଳାରେ ଗାଈ ବି ଅଛନ୍ତି 15 ଗାଈ ଅଛନ୍ତି ତାଙ୍କ ଖବର ବୁଝା ହେଉଛି ତାଙ୍କ ହେଉଛି ଗ୍ରାମ ଜଙ୍ଗଲ ବାବା ଏଇଠି ଆଶ୍ରମ ତିଆରି କରିବେ ସରକାରୀ ଅନୁଦାନ କିଛି ନାହିଁ ଆଉ ଗୋଶାଳା ସେମିତି ତାଙ୍କର ଯୋଉ ଦଣ୍ଡାପତି ଯୋଉ ପଇସା ହେଉଛି ସେଇଥିରେ ଗୋରୁ ଚଳେ ଅଖଣ୍ଡଟା ଜଳେ ବାବାଙ୍କୁ ଗଲା ପରେ ପରେ ଧୂନି ଜଳୁଥିଲା ଧୂନି ପରେ ଏଠି ଅଖଣ୍ଡ ତାପରେ ମାଙ୍କର ଘଟ ଅଛି ମାଙ୍କର ମୂର୍ତ୍ତି ବି ଅଛି ଶାଳାର ଦୁର୍ଗା ମୂର୍ତ୍ତି ବି ଅଛି ଆଉ ଭଗବତ ଗାଦି ବି ଅଛି ଜଗନ୍ନାଥ ଅଛନ୍ତି ଶାଳଗ୍ରାମ ବି ଅଛନ୍ତି
लक्ष्मी नारायण आ गुरुवार ओषा हुए से लक्ष्मी माना भी अच्छे ये सब अच्छे तो देखी पार्थिवे भितर महाप्रभु जगन्नाथ माँ सारला एपटे आकुली बाबा समस्त मूर्ति एपटे भितर रखी पूजा पाँच तो भितर एपटे देखी पार्थिवे दारू रखा जा तो दारूर किसी एपर्त कार्य लगे जेहेतु आदेश किसी मिलनी आदेश मिले दारू किसी मूर्ति रूप से क्यारी हम आम जो महामारी कोरोना आसला ये कोरोना आसवा मध्यम लोक मान समागम टे कमी जा आउ भगवान को पाखरे आम प्रार्थना करुचु प्रभु जगन्नाथों पाखरे प्रार्थना करुचु ए देश विश्वर आमर ये कोरोना रूपक महामारी जो रोग आसी के दूरीभूत करूँ जगतर मंगल कामना करूँ एति हूँ भक्त मान कामना तो पूजानगरी विषय तो जाणी एटारे आकुली बाबा मठ सेपटे प्रभु परकित दास मुनि अच्छा आज भिडियो तो देखने आपण मानक जब भिडी भल लगी अनेक सेयार करेंगे जगह को आसतु बुलाई बहुत सुंदर जगह चैनल को सब्सक्राइब करें चैनल को सब्सक्राइब करने आगे ये भल भल भिड देखिपारे रोज जय जगन्नाथ।